ବନ୍ଧୁ, କେବଳ ଜ୍ଞାନ ହିଁ ଏମିତି ଏକ ତତ୍ତ୍ୱ ଯାହା କେବେ ବି କୌଣସି ଅବସ୍ଥାରେ ବି କୌଣସି ସମୟରେ ମଣିଷର ସାଥ୍ ଛାଡ଼ିନଥାଏ। ପୃଥିବୀରେ ଯେପରି ମୌସୁମୀ ବଦଳିଥାଏ, ଠିକ୍ ସେହିପରି ଜୀବନରେ ସୁଖ ଦୁଃଖ ମଧ୍ୟ ଆସିଥାଏ। ଯୁଦ୍ଧ ହେଉ ଅବା ଜୀବନ, ସଫଳତା କେବଳ ତିନୋଟି ଶବ୍ଦରେ ହିଁ ପ୍ରାପ୍ତ ହୋଇଥାଏ, ଧୈର୍ଯ୍ୟ ଧୈର୍ଯ୍ୟ ଆଉ ସାହସ। କୌଣସି ବି ମଣିଷ ବନ୍ଧୁ ଜନ୍ମରୁ ନୁହଁ, ନିଜ କର୍ମରୁ ହିଁ ମହାନ ହୋଇଥାଏ। କିଛି ପାଇବାକୁ ଯଦି ଆଶା ରଖିଥାଉ, ପ୍ରଥମେ ନିଜ ଉପରେ ଭରସା ରଖ, କାହିଁକି ନା ସାହାରା କେତେ ବି ସଚ୍ଚା ଆଉ ଭଲ ହେଉ ନା କାହିଁକି ସାଥ୍ ଛାଡ଼ି ଦେଇଥାନ୍ତି। ମିତ୍ର ଗରିବ ହେଉ ଅବା ଧନୀ, ଏହା କିଛି ଫରକ ପକାଏ ନାହିଁ ବନ୍ଧୁ, କିନ୍ତୁ ସିଏ ଆପଣଙ୍କ ଖରାପ ସମୟରେ କେତେ ସାହାରା ଦେଉଛି ଏହା ଫରକ ପକାଇଥାଏ। ଧର୍ମ ଯାହା ବି ହେଉ ବନ୍ଧୁ, ପ୍ରଥମେ ଜଣେ ଭଲ ମଣିଷ ହୁଅନ୍ତୁ, କାହିଁକି ନା ହିସାବ ଆମ ଧର୍ମର ନୁହେଁ କର୍ମର ହିଁ ହେବ। ଜୀବନରେ ଅନ୍ୟ କାହା ଉପରେ ସମ୍ପୂର୍ଣ୍ଣ ନିର୍ଭର ହୋଇ ରହିବା ଅପେକ୍ଷା ନିଜ ସମୟ ଆଉ ଭାଗ୍ୟ ଅନୁସାରେ ବଞ୍ଚିବା ବହୁତ ଭଲ। ଖୁସି ପାଇଁ ଯଦି କାମ କରିବ ବନ୍ଧୁ, ତେବେ ଜୀବନରେ କେବେ ବି ଖୁସି ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ହିଁ ଖୁସି ମିଳିବ। ଯେତେବେଳେ ତୁମେ ଅନ୍ୟ କାହା ପାଇଁ କିଛି ଭଲ ଚିନ୍ତା କରିଥାଅ, ତେବେ କେଉଁଠି ନା କେଉଁଠି ତୁମ ପାଇଁ ଭଲ ନିଶ୍ଚୟ ହୋଇଥାଏ। ଆପଣଙ୍କ ମୂଲ୍ୟ କେବେ ଏଥିରୁ ଜଣାପଡ଼େ ନାହିଁ ବନ୍ଧୁ, ଆପଣ କ'ଣ ଅଟନ୍ତି, କିନ୍ତୁ ଏହା ନିଶ୍ଚିତ କି ଆପଣ କ'ଣ ହେବାକୁ କ୍ଷମତା ରଖିଛନ୍ତି। ହସୁଥିବା ଚେହେରା ଆଉ ହସୁଥିବା ମନ, ଏହା ହିଁ ସଚ୍ଚା ସମ୍ପତ୍ତି ଅଟେ। ମଣିଷ ସବୁବେଳେ ନିଜ ଭାଗ୍ୟକୁ ହିଁ ଦୋଷ ଦେଇଥାଏ ବନ୍ଧୁ, ଏହା ଜାଣିକି ଭାଗ୍ୟଠୁ ବଡ଼ କର୍ମ ହୋଇଥାଏ, ଆଉ କର୍ମ କରିବା ତା ହାତରେ ହିଁ ଅଛି। ଦୁର୍ବଳତା ହଜାରେ ଥାଉ ପଛେ ତୁମ ଭିତରେ, କିନ୍ତୁ ନିଜ ଉପରେ ବିଶ୍ୱାସ ରଖ, କାହିଁକି ତୁମେ ସବୁଠୁ ଭଲ କରିବାର ଗୁଣ ରଖୁଛ। ଯେତିକି ଅପେକ୍ଷା ସିଏ ଆପଣଙ୍କୁ କରାଉଛି, ସମୟ ଆସି ସିଏ ଏତେ ଦେବ ଯେ ତୁମେ ସମ୍ଭାଳି ପାରିବ ନାହିଁ। ଜୀବନରେ କେହି ଆପଣଙ୍କୁ ସାଥ୍ ଦେଉ ଅବା ନ ଦେଉ, କେବେ ବି ନିରାଶ ହେବେ ନାହିଁ ବନ୍ଧୁ, କାହିଁକି ନା ପରମାତ୍ମାଠାରୁ ବଡ଼ ଆମର କେହି ହୋଇନଥାଏ। ଖୁସି ସ୍ୱାଧୀନତା ଉପରେ ନିର୍ଭର କରିଥାଏ, ଆଉ ସ୍ୱାଧୀନତା ଏହି କଥା ଉପରେ ନିର୍ଭର କରିଥାଏ ଆପଣ କେତେ ସଠିକ୍। ବିଶ୍ୱାସ ବିନା ଏ ଦୁନିଆରେ କୌଣସି ବି ସମ୍ପର୍କ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ନଥାଏ। ଯଦି କିଛି ଭୁଲ କାରଣ କାଲିର ଦିନ ଦୁଃଖରେ ବିତେ, ତେବେ ତାକୁ ମନେ ପକାଇକି ଆଜିର ଦିନଟିକୁ ବ୍ୟର୍ଥ କର ନାହିଁ। ଯିଏ ନିଜ ଲକ୍ଷ୍ୟ ଭିତରେ ହଜିଗଲା ବନ୍ଧୁ, ବୁଝିଯାଉ କି ସିଏ ଜୀବନରେ ସଫଳ ହୋଇଗଲା। ସଫଳତା ଖୁସିର ଚାବି ନୁହେଁ, କିନ୍ତୁ ଖୁସି ହିଁ ସଫଳତାର ଚାବି ଅଟେ। ଆପଣ ଯାହା କରୁଛନ୍ତି, ଯଦି ଆପଣ ତାକୁ ଭଲ ପାଉଥାନ୍ତି, ତେବେ ଆପଣ ନିଶ୍ଚିତ ରୂପେ ସଫଳ ହେବେ। ଅନ୍ୟର ଭଲ କରୁଥିବା ଲୋକଙ୍କୁ ସବୁବେଳେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ସବୁବେଳେ ଫଳ ଦେଉଥିବା ଗଛକୁ ପଥର ମାଡ଼ ସହିବାକୁ ପଡ଼ିଥାଏ। ସତ୍ୟ ଦ୍ୱାରା ଅର୍ଜନ କରାଯାଇଥିବା ଧନ ସବୁ ପ୍ରକାର ସୁଖ ଦେଇଥାଏ, ଆଉ ଛଳ କପଟ ଦ୍ୱାରା ଅର୍ଜନ କରାଯାଇଥିବା ଧନ ଦୁଃଖ ହିଁ ଦୁଃଖ ଦେଇଥାଏ। ଚୁପ୍ ରହିବାଠାରୁ ବଡ଼ ଉତ୍ତର ଆଉ ଏ ଦୁନିଆରେ କିଛି ନାହିଁ। କ୍ଷମା କରିଦେବାଠାରୁ ବଡ଼ ହୃଦୟବାନ ଲୋକ ଦୁନିଆରେ ଆଉ କେହି ନାହିଁ। ଯେବେ ପରିଶ୍ରମ କରିବା ପରେ ବି ସ୍ୱପ୍ନ ସତ ହେଉନାହିଁ, ତେବେ ରାସ୍ତା ବଦଳାଇ ଦିଅ ନିଜର ଉଦ୍ଦେଶ୍ୟ ନୁହେଁ, କାହିଁକି ନା ଗଛ ସବୁବେଳେ ପତ୍ର ବଦଳାଇଥାଏ ମୂଳ ନୁହେଁ। କାହା ସଙ୍ଗତରେ ରହିବା ଦ୍ୱାରା ଯଦି ଆପଣଙ୍କ ବିଚାର ଶୁଦ୍ଧ ହେବାକୁ ଲାଗେ, ତେବେ ଏଇ କଥା ବୁଝିଯାଉ କି ବନ୍ଧୁ, ସିଏ କୌଣସି ସାଧାରଣ ବ୍ୟକ୍ତି ନୁହେଁ। ଆପଣଙ୍କ କଠିନ ସମୟ ଆପଣଙ୍କୁ ମଜବୁତ ବନାଇ ଦେଇଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ବନ୍ଧୁ ଯିଏ ଅନ୍ୟର ଭୁଲରୁ ଶିଖିଥାଏ, ସିଏ ନୁହେଁ ବନ୍ଧୁ ଯିଏ ଅନ୍ୟକୁ ଦେଖି ଈର୍ଷା ବା ତାଙ୍କ ସହିତ ନିଜର ତୁଳନା କରିଥାଏ। ସମ୍ପର୍କ ବଡ଼ ବଡ଼ କଥା କହିଲେ ନୁହେଁ ବନ୍ଧୁ, ଛୋଟ ଛୋଟ କଥାକୁ ବୁଝିବା ଦ୍ୱାରା ଅତୁଟ ରହିଥାଏ। ଯଦି ସବୁକିଛି ହରେଇ ସାରିବା ପରେ ବି ଆପଣଙ୍କ ଭିତରେ କିଛି କରି ଦେଖାଇବାର ସାହସ, ତେବେ ଏଇ କଥା ବୁଝିଯାଉ କି ବନ୍ଧୁ, ଆପଣ କିଛି ବି ହରାଇ ନାହାନ୍ତି। ଅଜ୍ଞାନୀ ବ୍ୟକ୍ତି ନିଜର ଲାଭ ପାଇଁ କାମ କରିଥାଏ, ଆଉ ବୁଦ୍ଧିମାନ ବ୍ୟକ୍ତି ବିଶ୍ୱର କଲ୍ୟାଣ ପାଇଁ କର୍ମ କରିଥାଏ। ଯଦି କୌଣସି କାମକୁ କରିବାରେ ଡର ଲାଗୁଥାଏ, ତ ମନେ ରଖନ୍ତୁ ଏହା ସଙ୍କେତ କି ଆପଣଙ୍କ କାମରେ କଠିନତା ଭରି ରହିଛି। କିଛି ପାଇନେବା ବିଜୟ ନୁହେଁ, କିଛି ହରେଇ ଦେବା ପରାଜୟ ନୁହେଁ, କେବଳ ସମୟର ପ୍ରଭାବ ଆଉ ପରିବର୍ତ୍ତନ ସମୟର ସ୍ୱଭାବ ଅଟେ। ଦୁର୍ବଳ ଲୋକ ସହିତ ଶତ୍ରୁତା ବନ୍ଧୁ ଅଧିକ ବିପଦପୂର୍ଣ୍ଣ ହୋଇଥାଏ, କାହିଁକି ସିଏ ସେହି ସମୟରେ ପ୍ରହାର କରିଥାଏ ଯାହାର କଳ୍ପନା ଆପଣ କେବେ ବି କରିନଥାନ୍ତି। ମିଛ ଯେତେ ବି ବଳବାନ ହେଉ ନା କାହିଁକି ସତ୍ୟକୁ କେବେ ବି ଚାପି ରଖିପାରେ ନାହିଁ। ନିଜ ବିଚାରକୁ ବନ୍ଧୁ ପବିତ୍ର କର, ବ୍ୟକ୍ତି ନିଜର ବିଚାର ଦ୍ୱାରା ହିଁ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଏତେ ବି ଦୁର୍ବଳ ହୁଅ ନାହିଁ ବନ୍ଧୁ ଯେମିତି କେହି ଆପଣଙ୍କୁ ସହଜରେ ଭାଙ୍ଗିଦେବ, ଆଉ ନିଜକୁ ଏତେ ମଜବୁତ ବନା ଯେମିତି ଆପଣଙ୍କୁ ଭାଙ୍ଗିବା ବା ନିଜେ ଭାଙ୍ଗି ପଡ଼ିବ। ଯେତେବେଳେ ଶାନ୍ତିର ସବୁ ମାର୍ଗ ବନ୍ଦ ହୋଇଯାଇଥାଏ, ନ୍ୟାୟ ନ ମିଳେ, ଯୁଦ୍ଧ କର ବନ୍ଧୁ। ଆମର ପ୍ରକୃତ ମିତ୍ର ସିଏ ହୋଇଥାନ୍ତି ବନ୍ଧୁ ଯିଏ ବିପଦରେ ଆମର ସାଥ୍ ଦେଇଥାନ୍ତି। ଜୀବନ କଠିନ ସେତେବେଳେ ଲାଗିଥାଏ ବନ୍ଧୁ ଯେତେବେଳେ ଆମେ
ନିଜ ଭିତରେ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ବଦଳାଇବାକୁ ପ୍ରୟାସ କରନ୍ତି। ସମ୍ପର୍କ ଯେତେ ବି ଖରାପ ହେଉ ନା କାହିଁକି ତାକୁ କେବେ ବି ଛାଡ଼ିଦେବେ ନାହିଁ। କାହିଁକି ପାଣି କେତେ ବି ଖରାପ ହେଉ ନା କାହିଁକି ଶୋଷ ନ ମେଣ୍ଟାଇ ପାରିଲେ କ'ଣ ହେବ, ନିଆଁ ତ ଲିଭାଇ ପାରିବ। ଜୀବନରେ ସେହି ସୁଖକୁ ବନ୍ଧୁ ତ୍ୟାଗ କରିଦେବା ହିଁ ଉଚିତ ହୋଇଥାଏ ଯାହା ଅନ୍ୟର ଦୁଃଖର କାରଣ ସାଜୁଛି। ଯେତେବେଳେ କୌଣସି ସମସ୍ୟା ଜନ୍ମ ନେଇଥାଏ ବନ୍ଧୁ, ତା ସାଥିରେ ତା'ର ସମାଧାନ ବି ଜନ୍ମ ନେଇଥାଏ। ହୃଦୟରୁ ଯାହା ଦିଆଯାଇଥାଏ ତାହା ହାତରେ କେବେ ଦିଆଯାଏ ନାହିଁ। ଆଉ ଯାହା ଚୁପ୍ ରହିବା ଦ୍ୱାରା ହୋଇଥାଏ ତାହା ଶବ୍ଦ ଦ୍ୱାରା କେବେ ହୋଇନଥାଏ। ଜିନିଷର ମୂଲ୍ୟ ବନ୍ଧୁ କିଣିବା ପୂର୍ବରୁ ଜଣାପଡ଼ିଥାଏ, ଆଉ ମଣିଷର ମୂଲ୍ୟ ତାକୁ ହରାଇବା ପରେ ଜଣାପଡ଼େ। ଯାହା ତୁମକୁ ପ୍ରାପ୍ତ ହୋଇଛି ତାହା ହିଁ ପର୍ଯ୍ୟାପ୍ତ ତୁମ ପାଇଁ। ମନ ଅଶାନ୍ତ ଥିଲେ ବନ୍ଧୁ ତାକୁ ନିୟନ୍ତ୍ରଣ କରିବା କଠିନ, କିନ୍ତୁ ତାକୁ ଅଭ୍ୟାସ ଦ୍ୱାରା ଆୟତ୍ତ କରାଯାଇପାରିବ। ଯେତେବେଳେ ଲୋକ ଆପଣଙ୍କ ସାଥ ଛାଡ଼ିଦେବେ ଏଇ କଥା ବୁଝିଯାଉ କି ବନ୍ଧୁ ଆପଣ ସେହି କାମକୁ ଏକା କରିବାକୁ ହିଁ ସକ୍ଷମ ଅଟନ୍ତି। ଶସ୍ତ୍ର କେବଳ ଶରୀରକୁ ଆଘାତ କରିଥାଏ, କିନ୍ତୁ ଶବ୍ଦ ଆତ୍ମାକୁ ହିଁ ଆଘାତ କରିଥାଏ। ଯେତେବେଳେ ବିରୋଧୀ ପାଖ ଭାରି ଲାଗିବ, ବିଜୟ ପାଇବା ପାଇଁ କଟୁନୀତିର ରାସ୍ତା ଆପଣାଇବାକୁ ପଡ଼ିବ। ଦୁନିଆରେ କେବଳ ମାତା ପିତା ହିଁ ଏମିତି ମଣିଷ ଯିଏ ଏହା ଚାହିଁଥାନ୍ତି କି ଆମ ପିଲା ଆମଠାରୁ ବି ଅଧିକ ସଫଳ ହେଉ। ଯେତେବେଳେ ମଣିଷର ଆବଶ୍ୟକତା ପୂରଣ ହୋଇଯାଏ ସେତେବେଳେ ମଣିଷର କହିବାର ଶୈଳୀ ବଦଳି ଯାଇଥାଏ। ଯେଉଁ ବ୍ୟକ୍ତି ନିଜ ଭୁଲ ସହିତ ନିଜେ ଲଢ଼ିଥାଏ ତାକୁ ହରାଇବା ଏତେ ସହଜ ହୋଇନଥାଏ। ଯେଉଁ ମଣିଷ ହୃଦୟରେ ସଚ୍ଚା ମାନବତା ଥାଏ ତା'ର ଭାବନା ସବୁବେଳେ ଏହା ହେବ କି ମୋତେ ମିଳୁଥିବା ସୁଖ ସମସ୍ତଙ୍କୁ ମିଳୁ, ଆଉ ମୋତେ ମିଳୁଥିବା ଦୁଃଖ କେବେ ବି କାହାକୁ ନ ମିଳୁ। ଯୁଦ୍ଧ କେବଳ ରଣଭୂମିରେ ନୁହେଁ ବନ୍ଧୁ, ମନୋଭୂମିରେ ବି ଲଢ଼ା ଯାଇଥାଏ। ମିଠା ମିଛ କହିବାଠାରୁ ଭଲ ବନ୍ଧୁ କଟୁ ସତ୍ୟ କହିଦେବା, କାହିଁକି ନା ଏପରି କରିବା ଦ୍ୱାରା ଆପଣଙ୍କୁ ସଚଟ ଶତ୍ରୁ ହିଁ ମିଳିବ, କିନ୍ତୁ ମିଛ ମିତ୍ର କେବେ ମିଳିବେ ନାହିଁ। ଜୀବନରେ ଖରାପ କର୍ମ ବନ୍ଧୁ କରିବାକୁ ପଡ଼ିନଥାଏ, ହୋଇଯାଇଥାଏ। ଠିକ୍ ସେହିପରି ବନ୍ଧୁ ଭଲ କର୍ମ କରିବାକୁ ପଡ଼ିଥାଏ, ତାହା କେବେ ହୋଇନଥାଏ। ଯଦି କେହି ଆପଣଙ୍କୁ ସାହାଯ୍ୟ କରୁନି ଆଉ ଆପଣଙ୍କୁ ନିନ୍ଦା କରୁଛି ତେବେ ଲାଭ ଆପଣଙ୍କର ହିଁ ହେଉଛି, କାହିଁକି ନା ପ୍ରଶଂସା ପ୍ରେରଣା ଦେଇଥାଏ ଆଉ ନିନ୍ଦା ନିଜକୁ ସୁଧାରିବାର ସୁଯୋଗ ଦେଇଥାଏ। ଯେତେବେଳେ ଖରାପ ସମୟ ଆସିଥାଏ ବନ୍ଧୁ ବୁଦ୍ଧି ବି ଘାସ ଚରିବାକୁ ଚାଲିଯାଇଥାଏ, ମଣିଷ ଚାହିଁକି ବି ସଠିକ୍ ନିଷ୍ପତ୍ତି ନେଇପାରେନି। ଏଥିପାଇଁ ତ କୁହାଯାଏ ମଣିଷ ଖରାପ ହୋଇନଥାଏ, ଖାଲି ତା'ର ସମୟ ହିଁ ଖରାପ ହୋଇଥାଏ। ସରଳ ବ୍ୟକ୍ତି ସେଥିରେ କରାଯାଇଥିବା ଛଳ ଆପଣଙ୍କ ବର୍ବାଦ ହେବାର ସବୁ ଦ୍ୱାରକୁ ଖୋଲି ଦେଇଥାଏ। ଆପଣ କେତେ ବି ବଡ଼ ଶତରଞ୍ଜର ଖେଳାଳି ହୁଅନ୍ତୁ ନା କାହିଁକି ବନ୍ଧୁ, ସମୟ କେବେ ବି ଅଟକି ଯାଏ ନାହିଁ। ଆଜି ଯଦି ଖରାପ ଚାଲୁଛି ତେବେ କାଲି ଭଲ ନିଶ୍ଚୟ ଚାଲିବ। ଆପଣ କେବଳ ନିଃସ୍ୱାର୍ଥ ଭାବରେ ନିଜ କର୍ମ କରନ୍ତୁ, ତାହା ଆପଣଙ୍କ ହାତରେ ଅଛି। ସମସ୍ୟା ଆସିଲେ ସଚଟ ରୁହନ୍ତୁ, ଆଉ ଧନ ଆସିଲେ ସରଳ ରୁହନ୍ତୁ, ଅଧିକାର ମିଳିଲେ ନର୍ମ ରୁହନ୍ତୁ, ଆଉ ରାଗ ଆସିଲେ ଶାନ୍ତ ରୁହନ୍ତୁ। ଏହା ହିଁ ଜୀବନର ପ୍ରବନ୍ଧ, ଆପଣଙ୍କ ବ୍ୟବହାର ହିଁ ଆପଣଙ୍କ ପରିଚୟ ଅଟେ ବନ୍ଧୁ, ନହେଲେ ଗୋଟିଏ ନାଁରେ ହଜାର ଲୋକ ରହିଥାନ୍ତି। ଜୀବନରେ ଭଲ କର୍ମ କଲା ପରେ ବି ଲୋକ କେବଳ ଆପଣଙ୍କ ଖରାପ କର୍ମକୁ ମନେ ରଖିବେ, ସେଥିପାଇଁ ବନ୍ଧୁ ଲୋକ କ'ଣ କହୁଛନ୍ତି ଏଇ କଥା ଉପରେ କେବେ ବି ଧ୍ୟାନ ଦିଅ ନାହିଁ, ନିଜ କର୍ମ କରୁଥା। ତ ବନ୍ଧୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବି।